ଶ୍ରୀମଦ୍ ଭାଗବତ ମହାପୁରାଣ, ପ୍ରଥମ ସ୍କନ୍ଦ, ସପ୍ତମ ଅଧ୍ୟାୟ। ଦ୍ରୌପଦୀ ଦେବୀ ପଞ୍ଚସୁତ ବଧ କରନ୍ତେ ଦ୍ରୋଣସୁତ, ଯେମନ୍ତେ ଦଣ୍ଡିଲେ ଅର୍ଜୁନ, ସପ୍ତମ ଅଧ୍ୟାୟରେ ବର୍ଣ୍ଣନ। ସୌନକ ଉବାଚ: ବ୍ୟାସଙ୍କୁ ଛାଡ଼ି ଗଙ୍ଗା କୂଳେ ନାରଦ ଗଲେ ଯେତେବେଳେ, ଚିତ୍ତେ ସଂଶୟ ଯେତେ ଥିଲା ନାରଦ ବାକ୍ୟେ ଦୂର ହେଲା। ସେ ସର୍ବଗୁଣେ ଅଧିକାରୀ, ନାରଦ ବାକ୍ୟ ଚିତ୍ତେ ଧରି ପୁଣି କି କଲେ ପୁଣ୍ୟ ଦୋହା, କହ ଆମ୍ଭଙ୍କୁ ଯେବେ ଦୟା। ଏମନ୍ତ ମୁନିଙ୍କ ପ୍ରସନ୍ନେ କୃଷ୍ଣ ମହିମା ଶୁଣି କର୍ଣ୍ଣେ, ସୂତ କହନ୍ତି ତୋଷ ଚିତ୍ତେ ମୁନି ଜନଙ୍କର ଅଗ୍ରତେ। ସେ ବ୍ରହ୍ମ ନଦୀର ପଶ୍ଚିମେ ଆଶ୍ରମ ସମୟାପ୍ରାସ ନାମେ, ତହିଁ ଅଶେଷ ମୁନି ଜନ ଏଣୁ ଅନେକ ଯଜ୍ଞ ସ୍ଥାନ। ମଧ୍ୟେ ବଦରୀ ନାମ ବନ ବ୍ୟାସଙ୍କ ନିୟତ ଆଶ୍ରମ। ସେ ବନେ ସରସ୍ୱତୀ ଜଳେ ସ୍ନାନ ସାରି ପ୍ରାତ କାଳେ, ବିଷ୍ଣୁ ଭକତି ଚିନ୍ତି ମନେ ମୁନି ବସିଲେ ଯୋଗ ଧ୍ୟାନେ। ନିର୍ମଳ ମନେ ଧ୍ୟାନ କରି ତକ୍ଷଣେ ପ୍ରଭୁ ନରହରି ମାୟା ସହିତ ହେଲେ ଦୃଶ୍ୟ, ଯେ ହରି ପୁରାଣ ପୁରୁଷ। ଯେ ମାୟା ତ୍ରିଗୁଣେ ଜଡ଼ିତ ଜୀବ ଯହିଁରେ ହୋଇ ଗ୍ରସ୍ତ, ଅସତ୍ୟ ସତ୍ୟ ପ୍ରାୟ ମଣେ ଆତ୍ମାର ଗତି ନ ପ୍ରମାଣେ। ତେଣୁ ସେ ଜନ୍ମାଦି ଅନର୍ଥ ଜୀବକୁ ହୁଅଇ ପ୍ରାପତ, ତାହାକୁ ଉଦ୍ଧାରିବା ଅର୍ଥେ କୃଷ୍ଣ ଭକତି ଯୋଗ ପଥେ। ରଚିଲେ ଭାଗବତ ବାଣୀ ଏ ଜୀବ ତରେ ଯାହା ଶୁଣି, ଭକତି ଲଭେ କୃଷ୍ଣ ପାଦେ ନ ପଡ଼େ ଶୋକ ମୋହ ଦ୍ୱନ୍ଦ୍ୱେ। ସହନ୍ତି କରି ହର ବାଣୀ ଶୁକ ମୁନିଙ୍କ ପାଶେ ଆଣି, ସ୍ୱଭାବେ ତାଙ୍କ ନିଜ ସୁତ ହରଷି ଦେଲେ ଭାଗବତ। ବିଶେଷ ଗୋବିନ୍ଦ ପ୍ରସନ୍ନେ ମାୟା ନ ଲାଗେ ତାଙ୍କ ମନେ। ସୌନକ ଉବାଚ: ମାୟା ନ ଲାଗେ ଯାର ଚିତ୍ତେ, କି ପ୍ରୟୋଜନ ତାର ଗ୍ରନ୍ଥେ? ଶୁକ ସ୍ୱଭାବେ ଆତ୍ମା ରାମ ତାହାର ଗ୍ରନ୍ଥେ କିବା ଶ୍ରମ? କାହାର ଅର୍ଥେ ବ୍ୟାସ ସୁତ ଅଭ୍ୟାସ କଲେ ଭାଗବତ? ନିର୍ଲେପ ଯୋଗୀ ଯେ ଯୁଗତେ ସଂଶୟ ଲାଗେ ଆମ୍ଭ ଚିତ୍ତେ। ସ୍ୱଭାବେ ମୁନିଙ୍କ ରଚିତ ଗ୍ରନ୍ଥରେ ନୁହଇ ଗ୍ରନ୍ଥିତ, ତଥାପି ଅକିଞ୍ଚନ ପ୍ରଣେ ଭଜନ୍ତି ଗୋବିନ୍ଦ ଚରଣେ। ଯେଣୁ ସକଳ ଭୂତେ ହରି ପରମ ଆତ୍ମା ରୂପେ ପୁରୀ, ତେଣୁ ଭକତି ଅତିରେକ କହନ୍ତି ଏକକୁ ଆରେକ। ସେ ଶୁକ ମୁନି ସୁଧ ଚେତା ନିତ୍ୟ ଅଭ୍ୟାସ ହରି କଥା, ଭକତ ଜନଙ୍କର ଅର୍ଥେ ତାହାର ଶ୍ରମ ଭାଗବତେ। ଏବେ ହୋ ଶୁଣ ବିପ୍ରଜନେ ହରି ଚରିତ ସାବଧାନେ, ଭକତ ପରୀକ୍ଷିତ କଥା ପାଣ୍ଡୁ ନନ୍ଦନଙ୍କ ବ୍ୟବସ୍ଥା। କୁରୁ ପାଣ୍ଡବ ଯୁଦ୍ଧ ଅନ୍ତେ ବୀରେ ଗମିଲେ ବୀର ପଥେ, ଭୀମସେନର ଗଦା ବାଜି ଦୁର୍ଯ୍ୟୋଧନର ଉରୁ ଭାଜି। ପଳାଇ ଗଲା ପ୍ରାଣ ଡରେ ଲୁଚିଲା ବ୍ୟାସ ସରୋବରେ, ଏମନ୍ତେ ହୋଇଲା ରଜନୀ ଜଳେ ଭାଳଇ ଭୟ ଘେନି। କାନ୍ଦଇ ଜୀବନ ବିକଳେ ଦ୍ରୋଣ ନନ୍ଦନ ଦେଖି କୂଳେ, ବୋଲଇ ରାଜମୁଖ ଚାହିଁ ମୋତେ ଯେ ନ ବରିଲୁ ତୁହି। ଯୁଦ୍ଧେ ସକଳ ବୀର ମାରି ଏ ଭୂମି ଅପାଣ୍ଡବ କରି, ତୋତେ ବସାନ୍ତି ରାଜକୂଳେ ଅଖଣ୍ଡ ଅବନୀ ମଣ୍ଡଳେ। ଶୁଣି ବୋଲଇ ନୃପବର ଏବେ ହୋ ଅପାଣ୍ଡବ କର, ଏବେ ବରିଲି ସେନାପତି ଫେଡ଼ୁ ତୁ ମୋହର ଦୁର୍ଗତି। ଏମନ୍ତ କହି ଅନ୍ଧ ବଳା ତାହାର ହସ୍ତେ ଜଳ ଦେଲା, ଦ୍ରୋଣକୁ ମର ବେଗେ ଉଠି ଧନୁ ଧଇଲା ଦୃଢ଼ ମୁଷ୍ଟି। ମନ୍ତ୍ରିଣ ନାରାଚ ପେଶିଲା ପାଣ୍ଡବ ଶିବିରେ ପଶିଲା, ଦ୍ରୌପଦୀ ପାଞ୍ଚ ଯେ କୁମରେ ଶୋଇଣ ଥିଲେ ଅନ୍ତପୁରେ। ପଡ଼ି କାଟିଲା ତାଙ୍କ ଶିରେ ଶବଦ କଲା ମହାଘୋର, ଶୁଣି କମ୍ପିଲେ ଦିଗପାଳେ ଭୂରି ଭୂମି ଅନ୍ତରାଳେ। ଅତି ନିନ୍ଦିତ କର୍ମ କଲା ଦଇବ ବଶେ ଦ୍ରୋଣ ବଳା, ଦ୍ରୌପଦୀ ଶୟନ ଉପେକ୍ଷି ପୁତ୍ର ମରଣ ଦେଖି ଦୁଃଖୀ। ବିକଳେ କରଇ ରୋଦନ ତାପସେ ମିଳିଲା ଅର୍ଜୁନ, ଅନେକ ଶାନ୍ତି ବାକ୍ୟ କହି ବୋଲେ ଦ୍ରୌପଦୀ ମୁଖ ଚାହିଁ। ଦ୍ରୋଣକୁ ମୋର ଶିର ବାଣେ କାଟି ସ୍ଥାପିବି ତୋ ଚରଣେ, ତେବେ ହରିବି ତୋର ଶୋକ ତୁ ଏବେ ସ୍ଥିର ଚିତ୍ତେ ଦେଖ। ସେ ବନ୍ଧୁ ଆତତାୟୀ ତାହାର ବଧେ ଦୋଷ ନାହିଁ, ଏମନ୍ତେ ମଧୁର ବଚନେ ଶାନ୍ତି କରାଇ ତାର ମନେ। ଯାର ସାରଥି ଭଗବାନ କେ ତାରେ କରେ ଅପମାନ, ଗାଣ୍ଡିବ ଧନୁ ଧରି ହସ୍ତେ ବସିଲା କପିଧ୍ୱଜ ରଥେ। ବେଗେ ଧାଇଁଲା ସଜ ହୋଇ ଦେବେ ଗଗନେ ଛନ୍ତି ଚାହିଁ, ଅର୍ଜୁନ ଦେଖି ଦ୍ରୋଣ ବଳା କାତର ହୃଦୟ କମ୍ପିଲା। ବାଳକ ବଧେ ଛିନ୍ନ ମନେ ପଶିଲା ଯାଇ ଘୋର ବନେ, ରୁଦ୍ରଙ୍କ ଡରେ ଅର୍କ ଯେହ୍ନେ ତାର ରକ୍ଷକ କେହି ନାହିଁ। ଶ୍ରୀମଣେ ଅଶ୍ୱ ନ ଚଳାଇ ପ୍ରାଣ ରକ୍ଷଣେ ଦ୍ରୋଣ ସୁତ, ମନେ ସୁମରି ବ୍ରହ୍ମ ଅସ୍ତ୍ର ତକ୍ଷଣେ ଜଳ ସ୍ନାନ କରି। ବ୍ରହ୍ମଶିରାକୁ ହସ୍ତେ ଧରି ସଂହାର ନ ଜାଣେ ତାହାରେ ପେଶିଲା ଅର୍ଜୁନ ଉପରେ, ସ୍ୱଭାବେ ବ୍ରହ୍ମଶିରା ନାମ, ତେଜେ ବିରାଜେ ରବି ସମ। ତାର ପ୍ରଚଣ୍ଡ ତେଜ ଚାହିଁ କମ୍ପଇ ଅର୍ଜୁନର ଦେହି। ବ୍ରହ୍ମ ଅସ୍ତ୍ରକୁ ଭୟ କଲା, ଗୋବିନ୍ଦ ମୁଖକୁ ଚାହିଁଲା। ପଡ଼ି ଅଭୟ ପାଦ ତଳେ ବୋଲଇ ଜୀବନ ବିକଳେ, ହେ କୃଷ୍ଣ କୃଷ୍ଣ ଯୋଗେଶ୍ୱର, ପ୍ରପନ୍ନ ଜନ ଭୟ ହର। ସଂସାର ଅନଳ ଦହନେ ଡରେ ସ୍ମରନ୍ତି ତୋତ ଜନେ। ତାହାଙ୍କୁ ଦେଉ ମୋକ୍ଷ ଗତି, ଅଭୟ ବ୍ରହ୍ମେ ସେ ପଶନ୍ତି। ଆଦି ପୁରୁଷ ଭଗବାନ, ପ୍ରକୃତି ପରେ ତୋ ବିଶ୍ରାମ। ସ୍ୱରୂପେ ମାୟାକୁ ସଂହରୁ, ପରମ ଆନନ୍ଦେ ବିହରୁ। ଏଣୁ ତୋହର ଗତି ମୁହିଁ ମାୟାର ବଳେ ନ ଜାଣଇ। ଏ ଜୀବ ଲୋକେ ତୋର ମାୟା ତୁଟଇ ଯାର କରୁ ଦୟା। ଏ ଯେ ତୋହର ଅବତାର, ଖଣ୍ଡିବ ଅବନୀର ଭାର। ତୋର ଶରଣେ ନ ପଶଇ, ସଂସାର ତାକୁ ନ ଲାଗଇ। ଏ କି ଆସଇ କାହ୍ନୁ ତେଜେ, ଆଚ୍ଛାଦି ତିନି ପୁର ସେଜେ। ସ୍ୱଭାବେ ପ୍ରଚଣ୍ଡ ଦାରୁଣ, ଦେଖି କମ୍ପଇ ମୋର ପ୍ରାଣ। କହ କି କରିବି ଗୋସାଇଁ, ତୋ ବିନୁ ଆନ ଗତି ନାହିଁ। ଅର୍ଜୁନ ବାକ୍ୟ ଶୁଣି ହସି କହନ୍ତି ପ୍ରଭୁ ବ୍ରହ୍ମରାଶି, ଜୀବନ ଡରେ ଦ୍ରୋଣ ବଳା ଅତି ମାନୁଷ କର୍ମ କଲା। ମନ୍ତ୍ର ନ ଜାଣଇ ସଂହାରେ, ବେଗେ ପେଶିଲା ପ୍ରାଣ ଡରେ। ଏହା ନିବାରେ ଶାସ୍ତ୍ର ନାହିଁ, କେହି ନ ଜାଣେ ଦେହ ବହି। ତୁ ତ ସକଳ ଶାସ୍ତ୍ର ଜାଣୁ, ଚଞ୍ଚଳ ଚିତ୍ତେ ନ ପ୍ରମାଣୁ। ଏ ବ୍ରହ୍ମଶସ୍ତ୍ର ତେଜ ଘୋର, ତୁ ବ୍ରହ୍ମଶସ୍ତ୍ରରେ ନିବାର। ଶୁଣି ଗୋବିନ୍ଦ ମୁଖୁ ବାଣୀ ଅର୍ଜୁନ ମନେ ମନେ ଗୁଣି। ତକ୍ଷଣେ ଆଚମନ କରି କରିଣ ପ୍ରଦକ୍ଷିଣ ହରି। ଦ୍ରୋଣଙ୍କ ତହୁଁ ଅଛି ଜାଣି ଭାବେ ତ କହିଲେ ଚକ୍ରପାଣି, ବ୍ରହ୍ମଶରକୁ ବ୍ରହ୍ମଶର ମନ୍ତ୍ରୀ ପେଶିଲା ବୀରବର। ଗଗନ ମଧ୍ୟେ ବେନି ସରେ, ଭୂମି କମ୍ପଇ ଥର ହରେ। ଅର୍କ ଅନଳ ପ୍ରାୟ ଦିଶି, ବେଢ଼ିଲେ ଦଶ ଦିଗ ଗ୍ରାସି। ସେ ବେନି ଶସ୍ତ୍ର ତେଜ ରାଶି, ପ୍ରଳୟ ନଳ ପ୍ରାୟ ଦିଶି। ଦହିଲା ପ୍ରାୟ ତ୍ରିଭୁବନ, ଦେଖିଲେ ଡରିଲେ ସବୁ ଜନ। କୃଷ୍ଣ କୃଷ୍ଣ ହୋଇଲେ, ଶୁଣ ବୀର, ଅସ୍ତ୍ରେ ସେ ଶସ୍ତ୍ରକୁ ସଂହର। ଯହୁଁ କହିଲେ ଚକ୍ରପାଣି, ତକ୍ଷଣେ ସଂହରିଲା ଆଣି। ରଥୁ ଓହ୍ଲାଇ ମହାରୋଷେ, ଧଇଲା ଅଶ୍ୱତ୍ଥାମା କେଶେ। ପ୍ରଚଣ୍ଡ ରୋଷେ ଶିର ଝୁଣି, ଆକର୍ଷି ପାତିଲା ଧରଣୀ। କର ଚରଣ ତନୁ ଛନ୍ଦେ, ବେଗି ବାନ୍ଧିଲା ମାଲ ବନ୍ଧେ। ବରୁଣ ପାଶ କୁସୁମରି, ପଶୁଙ୍କ ପ୍ରାୟ ବନ୍ଦୀ କରି। ଅର୍ଜୁନ ମନେ ଦୟା ବହି, ରାଜସଦନେ ନେବା ପାଇଁ। ରଥର ଦାଣ୍ଡେ ବାନ୍ଧେ ଆଣି, ଦେଖି ବୋଲନ୍ତି ଚକ୍ରପାଣି, ଏ ବ୍ରହ୍ମ ବନ୍ଧୁ ବସ୍ତ୍ର ଦୋହି, ଏହାକୁ ଦଣ୍ଡେ ହେ ନ ଥୋଇ। ମନେ ତୁ ଅନ୍ୟାନ୍ୟ ବିଚାର, ବେଗେ ଏହାର ପ୍ରାଣ ହର। ନିର୍ଦ୍ଦୋଷ ବାଳକ ଶୟନେ ଥିଲେ ଯେ ନିନ୍ଦିତ ଲୋଚନେ। ଏ ନାଶ କଲା ତାଙ୍କ ପ୍ରାଣ, ଏବେ କହିବା ପାର୍ଥ ଶୁଣ। ମତ୍ତ ପ୍ରମତ୍ତ ଉନ୍ମତ୍ତ ବାଳ ବନିତା ନିଦ୍ରାଗତ। ଶରଣାଗତ ରଥହୀନ, ଯୁଦ୍ଧେ ଶଙ୍କିତ ରିପୁଜନ। ଏହାକୁ ବଧ ଯେ କରନ୍ତି, ଜୀବନ ଥାଉ ସେ ମରନ୍ତି। ପର ଜୀବନ ମାରି ଆଣି ଆତ୍ମକୁ ପୋଷନ୍ତି ଯେ ପ୍ରାଣୀ। ତାଙ୍କୁ ମାରନ୍ତେ ବହୁ ପୁଣ୍ୟ, ବେଦେ କହନ୍ତି ବିପ୍ରଜନ। ତୁ ଯେ ଦ୍ରୌପଦୀ ଆଗେ ରହି, ପ୍ରତିଜ୍ଞା କଲୁ ଗର୍ବ କହି। ବୋଇଲୁ ନକାନ୍ଦ ସୁନ୍ଦରୀ, ତୋର ରିପୁକୁ ମୁହଁ ଧରି। ତାହାର ଶିର କାଟି ବେଗେ, ସ୍ଥାପିବି ତୋର ପାଦ ଯୁଗେ। ମୁହିଁ ଯେ ଶୁଣିଅଛି ଏହା, ଏବେ ରଖିଲୁ କରି ଦୟା। ବେଗେ ଏହାର ପ୍ରାଣ ହର, ନିମିଷେ ବିଳମ୍ବ ନ କର। ଏ ପାପୀ ଆତତାୟୀ ନର, ବାଳକ ହନ୍ତା ଏ ତୁମ୍ଭର। ଯାହାର ଆଶ୍ରୟ ଭୋଗ କଲା, ତାର ଅପ୍ରିୟ ଏ ଚିନ୍ତିଲା। ଏଣୁ ଏ କୁଳ ପାଂଶୁ ପ୍ରଣେ, ନିତ୍ୟେ ବଞ୍ଚଇ ଘୋର ବନେ। ଏମନ୍ତେ ଧର୍ମ ପରୀକ୍ଷାତେ କୃଷ୍ଣ କହିଲେ ନାନା ମତେ। ଅର୍ଜୁନ ନ ଶୁଣଇ ତାହା, ଗୁରୁପୁତ୍ରଙ୍କୁ କରି ଦୟା। ଯଦ୍ୟପି ଅଟେ ପୁତ୍ର ଦୋହି, ତଥାପି ବଧେ ଇଚ୍ଛା ନାହିଁ। ତକ୍ଷଣେ ଉଠି ବୀର ପାର୍ଥ, ବଧ ନ କରି ଗୁରୁସୁତ। ଦ୍ରୌପଦୀ ଆଗେ ନେଇ ଦେଲା, ତୋ ରିପୁ ସମ୍ଭାଳ ବୋଇଲା। ନିନ୍ଦିତ କର୍ମେ ହୀନ ହୋଇ, ବନ୍ଧନ ପଶୁ ପାଶେ ଦେହି। ଦ୍ରୌପଦୀ ତାର ମୁଖ ଚାହିଁ, ତକ୍ଷଣେ ଚିତ୍ତେ ଦୟା ବହି। ପୁତ୍ରଙ୍କ ରିପୁ ଏ ନିୟତ, ସ୍ୱଭାବେ ଦ୍ରୋଣ ଗୁରୁସୁତ। ଅନ୍ତରେ ନମସ୍କାର କଲା, ଅର୍ଜୁନ ମୁଖକୁ ଚାହିଁଲା। ବୋଲଇ ବେନି କର ଯୋଡ଼ି, ବନ୍ଧନ ଦିଅ ବେଗେ ଫେଡ଼ି। ସ୍ୱଭାବେ ବିପ୍ର ଗୁରୁଜନ, ବିଶେଷେ ଦ୍ରୋଣଙ୍କ ନନ୍ଦନ। ରହସ୍ୟ ଧନୁର୍ବେଦ ଗ୍ରାମ, ବିସର୍ଗ ସଂହାର ସଂଯମ। ସକଳ ଅସ୍ତ୍ରଶସ୍ତ୍ର କଳା, ଯେ ଗୁରୁ ପଣେ ଶିଖାଇଲା। ସେହିଟି ପୁତ୍ର ରୂପେ ଜାତ, ଆତ୍ମାରୁ ଆପଣେ ସମ୍ଭୂତ। ସ୍ୱାମୀର ତହୁଁ ଅର୍ଦ୍ଧେ ଘେନି, ଯୁକତେ ଏହାର ଜନନୀ। ସ୍ୱାମୀର ସଙ୍ଗେ ସେ ନ ଗଲା, ଯେଣୁ ସେ ପୁତ୍ର ତାର ଥିଲା। ତୁମ୍ଭେ ଧର୍ମଜ୍ଞ ମହାଭାବ, ଏହା ନୋହେ ତୁମ୍ଭ ଦଣ୍ଡ ଯୋଗ୍ୟ। ଏ ତୋର ଧର୍ମ ଗୁରୁକୁଳ, ଏହାକୁ ଭଲେ ପ୍ରତିମାଳ। ଏହାକୁ ଗୌତମୀ ମାତା, ସୁପଣ୍ୟବତୀ ପତିବ୍ରତା। ରୋଦନ ନ କରୁ ଯେ ଶୋକେ, ମୋହର ପ୍ରାୟ ପୁତ୍ର ଦୁଃଖେ। କ୍ଷତ୍ରିୟ ଯେବେ ମୂଢ଼ ପଣେ, କୋପ ସମ୍ପାଦେ ବିପ୍ରଗଣେ। ସେ କୋପ ନିଜ କୁଳ ଦହେ, ଏଣୁକେ ବିପ୍ରହିଂସ ବହେ। ଦ୍ରୌପଦୀ ଧର୍ମ ନ୍ୟାୟ ବାଣୀ ହରଷେ ଯୁଧିଷ୍ଠିର ଶୁଣି। ପୁଣି ନକୁଳ ସହଦେବ, ସାତ୍ୟକୀ ଅର୍ଜୁନ ପାଣ୍ଡବ, ଦେବକୀ ପୁତ୍ର ଆଦି କରି, କୁନ୍ତୀ ସହେତେ ଯେତେ ନାରୀ। ମଉନେ କିଛି ନ ବୋଲଇ, ସେ ଧର୍ମ ଅନ୍ତରେ ଜାଣଇ। ତାହାଙ୍କ ମଧ୍ୟ ଭୀମସେନ କ୍ରୋଧରେ ଅରୁଣ ଲୋଚନ। କୋପେ ଚାହିଁଲା ପିତୃ ଶୋକେ, ବୋଇଲା ଅତି ମନ ଦୁଃଖେ। ତୀକ୍ଷ୍ଣ ଖଡ଼ଗେ କାଟି ଶିର, ଏହାକୁ ନରକୁ ଉଦ୍ଧର। ଶୟନେ ଶିଶୁ ବଧ କଲା, ଜୀବନ ଥାଉ ସେ ମରିଲା। ଏହାକୁ ନ କରିଲେ ହତ, ଏ ପାପ ତରିବ କେମନ୍ତ? ଦ୍ରୌପଦୀ ତୁଲେ ଚକ୍ରପାଣି, ଏ ଧର୍ମ ଭୀମ ମୁଖୁ ଶୁଣି। ଅଳପ ହାସେ ଭାବଗ୍ରାହୀ, ବୋଲନ୍ତି ଅର୍ଜୁନକୁ ଚାହିଁ। ବ୍ରାହ୍ମଣ ବଧ ଯୋଗ୍ୟ ନୋହି, ଏହା ମୋ ଶାସ୍ତ୍ରେ ଅଛି କହି। ଯେ କରେ ଆତତାୟୀ କର୍ମେ, ତାକୁ ମାରିବା ଅଟେ ଧର୍ମ। ମାରଣ ଉଚିତ ଏହାର, ଏହାକୁ ରଖ ବୀରବର। ଉଭୟ ବାକ୍ୟ ମୋର କର, ଯେ ଧର୍ମ ଉଚିତ ବ୍ୟବହାର। ଦ୍ରୌପଦୀ ପୁତ୍ର ଶୋକ ବେଳେ, ତୁ ଯେ ବୋଲଇ ଅବହଳେ। ତୋହର ପୁତ୍ର ଶତ୍ରୁ ହାଣି, ଶିର ଚରଣେ ଦେବି ଆଣି। ଖଣ୍ଡିବ ପୁତ୍ର ଶୋକ ତେବେ, ତୋର ବଚନ କର ଏବେ। ଶାସ୍ତ୍ରେ ଏହାର ଜହର, ଜୀବନ ମୃତ ପ୍ରାୟ କର। ଶାସ୍ତି ଲାଞ୍ଛନେ ଏ ବିହରୁ, ଏ ବିପ୍ର ଜୀବନ ନ ମରୁ। ଶୋକ ନ ଥାଉ କୃଷ୍ଣ ଚିତ୍ତେ, ଏକଥା କର ଭୀମ ହିତେ। ଏକଥା ମୋର ସନମତ, ଶୁଣି ଅର୍ଜୁନ କୃତ୍ୟ କୃତ୍ୟ। ତକ୍ଷଣେ ଉଠି କୋପ ଭରେ, ତୀକ୍ଷ୍ଣ ଖଡ଼ଗ ଧରି କରେ। କେଶ ଧଇଲା ବାମ ହସ୍ତେ, ମଣି ଯେ ଥିଲା ତାର ମାଥେ। ଖଡ଼ଗ ଧରି ଦୃଢ଼ ମୁଷ୍ଟି, ମଣି ସହିତେ ଶିଖା କାଟି। ଆଣି ଥୋଇଲା ବାହୁ ବଳେ, ଦ୍ରୌପଦୀ ଦେବୀ ପାଦ ତଳେ। ବନ୍ଧନ ତକ୍ଷଣେ ଫେଇଲା, ଦ୍ରୌପଦୀ ତା ମୁଖ ଚାହିଁଲା। ବାଳକ ହତ୍ୟା ଦୋଷହୀନ, ମଳିନ ଦିଶେ ତା ବଦନ। ମଣି ହରଣେ ତେଜ ଗଲା, ନଗରୁ ବେଗେ ପଳାଇଲା। କେଶବ ପନେ ଧନ ହରି, ତାହାକୁ ରାଜ୍ୟ ଦୂରୁ କରି। ବ୍ରାହ୍ମଣ ଦଣ୍ଡି ଏହି ମତେ, ମରଣ ଲଭଇ ଯେମନ୍ତେ। ଦ୍ରୋଣକୁ ମୋର ଶାସ୍ତି ଦେଇ, ଜ୍ଞାତି ବାନ୍ଧବେ ରୁଣ୍ଡ ହୋଇ। ସର୍ବେ ଆତୁର ପୁତ୍ର ଶୋକେ, ବାଳକ ଘେନି ଏକେ ଏକେ। ଦହନ କଲେ ଦୁଃଖ ମନେ, ଏବେ ହୋ ଶୁଣ ମୁନି ଜନେ। ସୁଜନ ହିତେ ଭାଗବତ, ଭିଆଇ ରସମୟ ଗୀତ। ପ୍ରଥମ ସ୍କନ୍ଧ ହରିବାଣୀ, ଶୁଣି ସଂସାରୁ ତରୁ ପ୍ରାଣୀ। ଅମୃତ ଶ୍ରୀକୃଷ୍ଣ ଚରିତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତ ମହାପୁରାଣ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ଦ୍ରୌପଦୀ ପୁତ୍ରବଧେ ଅଶ୍ୱତ୍ଥାମଣି ହରଣଂ ନାମ ସପ୍ତମ ଅଧ୍ୟାୟ ସମାପ୍ତଃ।